ମାନେ ନମସ୍କାର, ସୁପ୍ରଭାତମ। ତ ଆଜି ମୁଁ ଗୋଟେ ଡିସ୍କସ୍ କରିବା ପାଇଁ ଚାହୁଁଛି କି ଆମେ ଜାଣିଛେ, କୌଣସି ଗୋଟେ ମାରାତ୍ମକ ଯଦି ଭୁଲଟେ କରିଦିଆଯାଏ, ଯାହାଫଳରେ କି ତାକୁ ଫାଶୀ ଦଣ୍ଡ ବି ଶୁଣେଇ ଦିଆଯାଏ, ସେ ଫାଶୀ ଦଣ୍ଡ ଶୁଣେଇଲା ପରେ ଆପଣମାନେ କହିପାରିବେ କି କି ଜଜ୍ ମୁନଟାକୁ କାହିଁକି ଭାଙ୍ଗି ଦିଅନ୍ତି ସେ ପେନ୍ର? ନିଶ୍ଚୟ ଭାବରେ ଆପଣମାନେ ଦେଖିଥିବେ, ମୁଭିରେ ହଉ କି ଆମର କୌଣସି ସିରିଏଲ୍ ବଗେରାରେ, ଅଗର କେଉଁଠି କାହାକୁ ଫାଶୀ ଦଣ୍ଡ ଶୁଣେଇ ଦିଆଗଲା, ଶୁଣେଇ ଦେଲା ପରେ ପେନ୍ର ମୁନଟିକୁ ଭାଙ୍ଗି ଦିଆଯାଏ। ଏହା ପଛରେ ଆକ୍ଚୁଆଲି କାରଣଟା କ'ଣ? ଏଇ ଜିନିଷଟା ନା କୌଣସି ବହିରେ ଲେଖା ହେଇନାହିଁ କି କୌଣସିଠି ଲିପିବଦ୍ଧ ଆକାରରେ ନାହିଁ। ଇଂରେଜମାନଙ୍କ କାଳରୁ ଅଛି କି ସେମାନଙ୍କ ମାନିବାର ହେଲା, ଯଦି ଜଣେ ଭୁଲ କରିଦେଉଛି ନା, ଭୁଲ ପରେ ଫାଶୀ ଦଣ୍ଡ ଶୁଣେଇ ଦିଆଗଲା, ଫାଶୀ ଦଣ୍ଡ ଶୁଣେଇଲା ପରେ ଜଜ୍ ପେନ୍ ମୁନକୁ ଭାଙ୍ଗୁଛନ୍ତି କାହିଁକି? କାହିଁକି ନା ଯଦି ସେ ପେନ୍, ଯଦି ସେ ନ୍ୟାୟ ଉପରେ ତାଙ୍କର ପୁଣି ମନ୍ତବ୍ୟ ଚେଞ୍ଜ ହେବ, ୟା ଫିର୍ ସେ ପୁନଃ ସେ ଯେଉଁ ଫାଶୀ ଦଣ୍ଡ ଶୁଣେଇଛନ୍ତି ତାକୁ ରାଜକ୍ଷମା ବା ରାଜକ୍ଷମା ତ ସେ ତ ଦେଇପାରିବେନି, ରାଷ୍ଟ୍ରପତି ଦେବେ। ତ ଫାଶୀ ଦଣ୍ଡ ଶୁଣେଇ ଦେଲା ପରେ ପୁଣି ସେଇ ଜିନିଷଟା ଉପରେ ପୁନଃବିଚାର ନ କରିପାରନ୍ତୁ, ସେଇ ଜିନିଷଟା ପାଇଁ ସେ କ'ଣ କରନ୍ତି ନା ପେନ୍ର ମୁନକୁ ଭାଙ୍ଗି ଦିଅନ୍ତି। ହଁ, ଏମିତି ବି ତ ହେଇପାରେ କି ଅନ୍ୟ ଗୋଟେ କୋର୍ଟରେ, ଅପର କୋର୍ଟରେ ଆପିଲ୍ କରିହେବ, ସେ ଦୋଷ ଦୋଷାଦୋଷ ପାଇଁ ସେ ଯେଉଁ କ'ଣ ଯେଉଁ ବି ମୃତ୍ୟୁଦଣ୍ଡ ହେଇଛି, ସେ ମୃତ୍ୟୁଦଣ୍ଡକୁ ସ୍ଥଗିତ କରାଯାଇପାରେ। ତ ଏଇଟା ପୁନଃବିଚାର ତ ସିଏ ନିଜେ, ସେ ଜଜ୍ ନିଜେ କରୁନାହାନ୍ତି ନା। ଯେଉଁ ଜଜ୍ ମୃତ୍ୟୁଦଣ୍ଡ ଶୁଣେଇଛନ୍ତି, ସେ ଜଜ୍ ପୁନଃ ସେଇ କେସ୍ଟିକୁ, ପୁନଃ ସେ ଶୁଣାଣିଟିକୁ ଚେଞ୍ଜ କରିପାରିବେନି। ସେଇଥିପାଇଁ ପେନ୍ ମୁନଟି ଭାଙ୍ଗି ଦିଅନ୍ତି। ଆଉ ଗୋଟେ ହେଲା ଯେ ଯଦି ଜଜ୍ ମୃତ୍ୟୁଦଣ୍ଡ ଶୁଣେଇ ଦେଇଛନ୍ତି, ଶୁଣେଇ ଦେଲା ପରେ ସେ କୌଣସି ଜଜ୍ ଶୁଣେଇବେନି, ପୁଣି ପୁନଃବିଚାର କରିବେନି। ଏଇଠି ତ ଗୋଟେ କଥା। ପୁଣି ଗୋଟେ କଥା ହେଉଛି, ଯଦି ସେ ଚାହିଁବେ ତ ଅଲଗା ଦଣ୍ଡ ବି ଦେଇପାରିବେ, ସେ ଜିନିଷଟା ବି କରିବା ପାଇଁ। ହଁ, ହୁଏତ ଦେଖନ୍ତୁ, ଯଦି ଥରେ ଯେଉଁ ଶୁଣାଣି ଶୁଣେଇ ଦିଆଗଲା ପରେ ଜଜ୍ ବି ତ ଜଣେ ମଣିଷ, ତାଙ୍କ ମନରେ ବି ତ ଆବେଗ ଅଛି। ଆବେଗଟି ଯେମିତି ତାଙ୍କୁ ସେ ଦୋଷୀ ପ୍ରତି ଦାରୁଣ ଭାବ ବା ଦୟା ଭାବ ନ ଆସୁ। ଦୟା ଭାବ ଆସିଲେ ନିଶ୍ଚୟ ଭାବରେ ସେ ଚେଞ୍ଜ କରିଦେବେ ବା ଶୁଣାଣିଟିକୁ ଚେଞ୍ଜ କରିଦେବେ। ସେଥିପାଇଁ ପୁଣି ସେ ମାନେ ସେଇ ଥର, ଲାଷ୍ଟ ଥରକୁ ପେନ୍ ମୁନଟିକୁ ଭାଙ୍ଗି ଦିଆଯାଏ। ତ ଏହା ହିଁ ରହୁଛି ମୋର ଯେତିକି ଜାଣିବାରେ, ଏହା ହିଁ ତା'ର ରିଜନ୍। ଯଦି ଆପଣମାନଙ୍କ ପଏଣ୍ଟ ଅଫ୍ ଭ୍ୟୁ ବା ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରେ କିଛି ରହୁଛି, ଆପଣଙ୍କ ମତାମତ କିଛି ରହୁଛି ୟା ଉପରେ, କ'ଣ ପାଇଁ ଜଜ୍ ମୃତ୍ୟୁଦଣ୍ଡ ଦେଲା ପରେ ପେନ୍ ମୁନଟିକୁ, ଯେଉଁ ପେନ୍ରେ ସେ ଶୁଣାଣି ଲେଖିଛନ୍ତି, ସେ ଶୁଣାଣି ଲେଖିଥିବା ପେନ୍ର ମୁନଟିକୁ ଭାଙ୍ଗି ଦେଉଛନ୍ତି, ଯଦି ଆପଣଙ୍କ ମନରେ କିଛି ଆସୁଛି ବା ଆପଣ କିଛି ଜାଣିଛନ୍ତି, ନିଶ୍ଚୟ ଆପଣମାନେ କମେଣ୍ଟରେ ସେୟାର କରିପାରିବେ ମୋତେ। ପ୍ରତ୍ୟେକଟି କମେଣ୍ଟ ମୁଁ ପଢ଼ିବି। Thank you. Hope ସମସ୍ତେ ଖୁସିରେ ଥିବେ। ନମସ୍କାର।